is Reporters Today, Odisha's fastest growing web news channel. ତାଲଚେର ବଳରାମ ସେକ୍ଟର ଟ୍ରକ୍ ମାଲିକମାନେ ଦୀର୍ଘ ଦିନ ଧରି ଚଳାଇ ଆସିଥିବା ଧାରଣା ଆଜି ଆହୁରି ତୀବ୍ର ହୋଇଛି। ଜିଲ୍ଲା ପ୍ରଶାସନ, MCL, ଗ୍ରାମ କମିଟି ଓ ଗାଡ଼ି ମାଲିକମାନଙ୍କୁ ନେଇ ଗୋପାଳ ପ୍ରସାଦ ଫାଣ୍ଡିରେ ଏକ ସମାଧାନ ବୈଠକ ବସିଥିଲା। ତାଲଚେର ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ, STPO ହେମନ୍ତ କୁମାର ପଣ୍ଡା ଦୀର୍ଘ ସମୟର ବୈଠକ ସତ୍ତ୍ୱେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ପୁନର୍ବାର ଟ୍ରକ୍ ମାଲିକମାନେ ଅସନ୍ତୁଷ୍ଟ ହୋଇ ପୂର୍ବତତ୍ତ 0 ପଏଣ୍ଟଠାରେ ଧାରଣାରେ ବସି ରହିଛନ୍ତି। ଲୋକାଲ ସେଲ୍ ପାଇଁ ଆବଶ୍ୟକ ପରିମାଣରେ କୋଇଲା ଯେପର୍ଯ୍ୟନ୍ତ ଖଣି ପ୍ରଶାସନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କିଛିଦିନ ପୂର୍ବରୁ ବଳରାମ ଟ୍ରକ୍ ଆସୋସିଏସନ MCCL ମନମୁଖୀ କାର୍ଯ୍ୟକୁ ବିରୋଧ କରି ପରିବହନ ରାସ୍ତାକୁ ବନ୍ଦ କରିଥିଲେ, ଫଳରେ ରାସ୍ତାର ଉଭୟ ପାଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ତାଲଚେର କୋଲିଏରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଯାହାଦ୍ୱାରା କି ପିଲାମାନେ ଆମର ବହୁତ ହଇରାଣ ହୋଇଛି, ନିଜର ମାନେ ଗାଡ଼ିର କିସ୍ତି ମଧ୍ୟ ଧ୍ୟାନ ଦେଇ ପାରୁନାହାନ୍ତି। ତେଣୁ ଆମେ ବାଧ୍ୟକିରି କଲେଜ ଆମେ ମାଇନସ୍କୁ ଛେକିଲୁ। ତେଣୁ ବର୍ତ୍ତମାନ ପ୍ରଶାସନ କହୁଛି ଯେ ତୁମେ ବର୍ତ୍ତମାନ ଓହରିଯାଅ, ଆଉ ଆମେ 16 ତାରିଖ ଭିତରେ ଯାହା ବ୍ୟବସ୍ଥା କରିବା କଥା କରିବୁ। ଆମେ କହିଲୁ ନାହିଁ, ଯଦି ଆମେ ଓହରିବୁ ତାହେଲେ ଏଠୁ କୋଇଲା ଆମକୁ ସପ୍ଲାଏ କରିଦିଅ, 200 ଟ୍ରିପ୍ ଆମକୁ କୋଇଲାରେ ପକେଇ ଦିଅ। 200 ଟ୍ରିପ୍ କୋଇଲା ପକେଇଲା ପରେ ଆମେ ଆମ ଗାଡ଼ି ଚାଲିଥାଉ, ତେଣୁ ଆମେ 16 ତାରିଖ ପରେ ପୁଣି ଯାହା ଖାଇବୁ। ଦେଖନ୍ତୁ, ଆଜି ବଳରାମ ଟ୍ରକ୍ ଆସୋସିଏସନ୍ ଆଉ ଡଙ୍ଗରା ଭିଲେଜର ପ୍ରେସିଡେଣ୍ଟ ସେକ୍ରେଟେରୀ ଆମେ ଡାକ୍ତରୀ ଗୋଟେ ମିଟିଂ କରିଥିଲୁ। ସେମାନେ ବର୍ତ୍ତମାନ 0 ପଏଣ୍ଟଟାକୁ ବ୍ଲକ୍ କରିଛନ୍ତି, ଆଉ ଖଣି ବି ବନ୍ଦ କରିଛନ୍ତି, ବଳରାମ ଖଣି ବନ୍ଦ କରିଛନ୍ତି। ଆକ୍ଚୁଆଲି ତାଙ୍କର ଯେଉଁ ଡିମାଣ୍ଡ ଅଛି ଯେ ଲୋଡ୍ ଦେବା ପାଇଁ ଟ୍ରକ୍ରେ, ସେଇଟା ପାଇଁ GM ବସିଛନ୍ତି। GM ମିଟିଂରେ ଥିଲେ, ଆଜି ମିଟିଂରେ ସେ କହିଲେ ସବୁ ଟ୍ରକ୍କୁ ଆମେ ଲୋଡ୍ ଦେବୁ, ତେଣୁ ସେ ଲୋଡ୍ ଇଜ୍ ପ୍ରୋବ୍ଲେମ୍ ନୁହଁ। ଦ୍ୱିତୀୟରେ ତାଙ୍କୁ ଆମେ କହିଲୁ ଯେଉଁ ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ହେଇଛି ଟ୍ରକ୍ ଆସୋସିଏସନ୍ ସୋଲଡ଼ା ଆଣ୍ଡ ବଳରାମ ଟ୍ରକ୍ ଆସୋସିଏସନ୍, ତାକୁ ନେଇକି ଆମେ ଗୋଟେ ମିଟିଂ କରିବୁ, ହାଇ ଲେବୁଲ୍ ମିଟିଂ କରିବୁ, DPD ଟିମ୍ ବି ଡାକିବୁ, ଆଉ ସେଟାକୁ ଆମେ ରଖିଛୁ August 15 16 ତାରିଖ ଦିନ ଆମେ ରଖିଛୁ, ଯେଉଁଥିରେ କି ସମସ୍ତଙ୍କୁ ବସେଇକି ଆମେ ଗୋଟେ ଆର ପର୍ମାନେଣ୍ଟ ସଲ୍ୟୁସନ୍ ବାହାର କରିବୁ। ସେ ତା କହିସାରିଲା ପରେ ତାଙ୍କର ଆଉ କିଛି ଡିମାଣ୍ଡ ଥିଲା ଭଳିଆ ଲାଗୁନି। ତାଙ୍କର ଏ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଖଣି ବନ୍ଦ କରିଛନ୍ତି, ଏଇଟା ଟୋଟାଲି ଇଲିଗାଲ୍, ଆଉ ତାଙ୍କୁ ଆମେ ଶୁଣେଇଦେଲୁ, ତାପରେ ଯାହା କିଛି ଆମେ ନିଷ୍ପତ୍ତି। ତାଲଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।